ନମସ୍କାର ବନ୍ଧୁଗଣ, ଅଲୌକିକ ଓଡ଼ିଆର ଆଉ ଏକ ଲମଟାଙ୍କର ଅଧ୍ୟାୟକୁ ଆପଣଙ୍କର ସ୍ୱାଗତ। ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଅଲୌକିକ ଓଡ଼ିଆ। ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ, ଯଦି ଏଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ ସର୍ବପ୍ରଥମେ ଏହିଭଳି ଭୂତଗପ ଓ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ତ ଆଜିର ଏହି କାହାଣୀ ଆମ ସହିତ ସେୟାର କରିଛନ୍ତି ଶଙ୍କର ଅଧିକାରୀ। ତ ସର୍ବପ୍ରଥମେ ଶଙ୍କର ଭାଇଙ୍କୁ ଆମ ସହିତ ଏହି କାହାଣୀ ସେୟାର କରିବା ପାଇଁ ଧନ୍ୟବାଦ। ତାଙ୍କ କହିବା ଅନୁଯାୟୀ ଏହି ଘଟଣାଟି ହେଉଛି 2014 ମସିହାର। ମୋର ଯେତିକି ମନେ ପଡ଼ୁଛି ସେଦିନ ଥାଏ ଶନିବାର। ପାଗ ଏକଦମ ଶୁଖିଲା ଥାଏ, କିନ୍ତୁ ହଠାତ୍ କେଜାଣି କୁଆଡ଼ୁ କଳା ମେଘ ଘୋଟି ଆସେ ଆଉ ଜୋରରେ ଗରଜିବା ଆରମ୍ଭ ହୋଇଯାଏ, ଯାହା ଧର୍ମେନ୍ଦ୍ର ବାବୁଙ୍କ ଚିନ୍ତା ବଢ଼ାଇ ଦିଏ। କାରଣ ଧର୍ମେନ୍ଦ୍ର ବାବୁଙ୍କ ସବୁ ଫସଲ ବିଲରେ ସେମିତି ପଡ଼ିଥାଏ ଓ ଯଦି ଏ ଅଦିନିଆ ବର୍ଷା ସତକୁ ସତ ହୋଇଯାଏ ତେବେ ଧର୍ମେନ୍ଦ୍ର ବାବୁଙ୍କ ବିଲରେ କଟା ହୋଇଥିବା ସବୁ ଫସଲ ଏକଦମ ବର୍ବାଦ ହୋଇଯିବ। ଆଉ ଏ ସମୟରେ ଯଦି ଅମଳ ନଷ୍ଟ ହୋଇଯାଏ ତାହେଲେ ଧର୍ମେନ୍ଦ୍ର ବାବୁ ବହୁତ ଘାଟାରେ ପଡ଼ିଯିବେ। ତେଣୁ ତାଙ୍କୁ ସମୟ ପୂର୍ବରୁ ଦୃଷ୍ଟିରେ ରଖି ଯଥାଶୀଘ୍ର ଗୋଟେ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ସେତେବେଳେ ଧର୍ମେନ୍ଦ୍ର ବାବୁ ଚିନ୍ତା କରନ୍ତି ତାଙ୍କୁ ଯଥାଶୀଘ୍ର ଗୋଟେ ଥ୍ରେସର ବା ଧାନ ମେସିନ୍ର ବ୍ୟବସ୍ଥା କରିବାକୁ ପଡ଼ିବ, ଯାହାଫଳରେ ସେ ଶୀଘ୍ର ଫସଲ ଅମଳ କରି ଘରକୁ ଆଣିପାରିବେ। କିନ୍ତୁ ଯେତେବେଳେ ସେ ଧାନ ମେସିନ୍ ଯୋଗାଡ଼ କରିବାକୁ ବାହାରନ୍ତି ତ ତାଙ୍କୁ ମନେ ପଡ଼େ କି ତାଙ୍କୁ ଆଜି କୌଣସି ବି ଧାନ ମେସିନ୍ ମିଳିପାରିବ ନାହିଁ। ତ ଏହାପରେ ଧର୍ମେନ୍ଦ୍ର ବାବୁଙ୍କୁ ଫସଲ ବଞ୍ଚାଇବାର କେବଳ ଗୋଟିଏ ହିଁ ଉପାୟ ନଜର ଆସୁଥାଏ, ସବୁତକ ଫସଲକୁ ଗୋଟେ ଜାଗାରେ ଏକାଠି କରି ଏକ ବଡ଼ ପାଲ ଘୋଡ଼ାଇ ଦେବା, ଯାହାଫଳରେ କେତେକାଂଶରେ ଫସଲ ହୁଏତ ବଞ୍ଚି ଯାଇପାରେ। କିନ୍ତୁ ଏଥିପାଇଁ ତାଙ୍କୁ କିଛି ମଜୁରିଆଙ୍କର ଆବଶ୍ୟକତା ଥାଏ, କାହିଁକି ନା ଏତେ ବଡ଼ ଏକର ଏକର ଜମିକୁ ଏକୁଟିଆ ସେ ସାଉଁଟି ପାରିବେନି। ତେଣୁ ସନ୍ଧ୍ୟା ହେବା ପୂର୍ବରୁ ଧର୍ମେନ୍ଦ୍ର ବାବୁ କିଛି ମଜୁରିଆଙ୍କର ବ୍ୟବସ୍ଥା କରିଦିଅନ୍ତି ଆଉ ସେମାନଙ୍କୁ ଧରି ତାଙ୍କ କାମରେ ଲାଗି ପଡ଼ନ୍ତି। ସବୁ ଫସଲକୁ ଏକାଠି ଜମା କରିବା ପରେ ଏବେ ସମୟ ସେ ସବୁ ଫସଲକୁ ବଡ଼ ବଡ଼ ମାଞ୍ଚି କରି ସେଥିରେ ପାଲ ଘୋଡ଼ାଇବାର। କିଛି ଘଣ୍ଟା ପରେ ସେ କାମ ବି ସରିଯାଏ। କାମ ସରିଯିବା ପରେ ଶାନ୍ତିରେ ଧର୍ମେନ୍ଦ୍ର ବାବୁ ଟିକେ ନିଶ୍ୱାସ ମାରନ୍ତି ଆଉ ସେ ମଜୁରିଆମାନଙ୍କୁ ତାଙ୍କ ପାଉଣା ଦେଇ ତାଙ୍କୁ ସେଠାରୁ ବିଦା କରିଦିଅନ୍ତି। କିନ୍ତୁ ସେମାନଙ୍କ ଭିତରୁ ଜଣେ ମଜୁରିଆକୁ ସେ କ୍ଷେତରେ ଫସଲ ସବୁକୁ ଦେଖାଶୁଣା କରିବା ପାଇଁ ସେଇଠି ଅଟକି ଯାଆନ୍ତି। ତାପରେ ସେ ଚିନ୍ତା କରନ୍ତି ଏବେ ତାଙ୍କୁ ବି ଘର ଆଡ଼କୁ ବାହାରି ଯିବାକୁ ହେବ। ତେଣୁ ଧର୍ମେନ୍ଦ୍ର ବାବୁ ସେ ମଜୁରିଆକୁ କୁହନ୍ତି, ଆରେ ଗୋବିନ୍ଦ, ତୁ ଏଇଠି ଥା, ମୁଁ ଘରକୁ ଯାଉଛି। ଏହା କହି ସେ କିଛି ବାଟ ଆଗକୁ ବଢ଼ିଥାନ୍ତି କି ନାହିଁ କି ହଠାତ୍ ଏକ ବଡ଼ ତୋଫାନ ତାଙ୍କ ପାଦ ଅଟକାଇ ଦିଏ। ମାନ ସେ ପବନ ଏତେ ତୀବ୍ର ଥାଏ କି ଫସଲ ଉପରେ ଢଙ୍କା ଯାଇଥିବା ପାଲ ସବୁ ଆପେ ଆପେ ନିଜ ଜାଗାରୁ ହଟିବାକୁ ଲାଗେ। ଏମିତିରେ ଗୋବିନ୍ଦ ଏକୁଟିଆ ଫସଲକୁ ସୁରକ୍ଷା ଦେଇପାରିବନି। ତେଣୁ ଧର୍ମେନ୍ଦ୍ର ବାବୁ ଗୋବିନ୍ଦ ସହ ମିଶି ନିଜ ଫସଲକୁ ସୁରକ୍ଷା ଦେବାରେ ଲାଗି ପଡ଼ନ୍ତି। ସେ ଦୁଇ ଜଣ କେମିତି ବି କରି ମଞ୍ଚାକୁ ସମ୍ଭାଳିବାରେ ଲାଗିଥାନ୍ତି, କିନ୍ତୁ ସେତେବେଳେ ଗୋଟେ ପାଲ ଉଡ଼ିଯାଇ ମଞ୍ଚାରୁ ବହୁତ ଦୂରରେ ପଡ଼େ, ଯାହାକୁ ଧରିବା ପାଇଁ ଧର୍ମେନ୍ଦ୍ର ବାବୁ ଜଲ୍ଦି ଦୌଡ଼ି ଯାଆନ୍ତି। ଧର୍ମେନ୍ଦ୍ର ବାବୁ କେମିତି ବି କରି ଅନ୍ଧାରରେ ଉଠି ପଡ଼ି ସେ ପାଲ ପାଖରେ ପହଞ୍ଚି ଯାଆନ୍ତି। ସେ ସେହି ପାଲଟିକୁ ଉଠାଉଥାନ୍ତି କି ତାଙ୍କୁ ମନେ ହୁଏ କି ଯେମିତି ସେ ପାଲଟି ମାଟି ଭିତରେ କୁଆଡ଼େ ପୋତି ହୋଇଯାଉଛି। ଏହା ଦେଖି ଧର୍ମେନ୍ଦ୍ର ବାବୁ ତାଙ୍କର ସବୁ ବଳ ପ୍ରୟୋଗ କରି ନିଜ ଆଡ଼େ ଟାଣିବାରେ ଲାଗିଥାନ୍ତି କି ସେତେବେଳେ ଧର୍ମେନ୍ଦ୍ର ବାବୁ ଏକ ଜୋରରେ ଚିତ୍କାର କରନ୍ତି। ଆଉ ହଠାତ୍ ତାଙ୍କର ଏତେ ଜୋରରେ ଚିତ୍କାର ଶୁଣି ଗୋବିନ୍ଦ ପାଟି କରି କହେ, କ'ଣ ହେଲା ବାବୁ? ଏହା କହି ଗୋବିନ୍ଦ ଜଲ୍ଦି ଧର୍ମେନ୍ଦ୍ର ବାବୁଙ୍କ ଆଡ଼କୁ ଦୌଡ଼ିବାକୁ ଲାଗେ। ଆଉ ଯେତେବେଳେ ଗୋବିନ୍ଦ ଧର୍ମେନ୍ଦ୍ର ବାବୁଙ୍କ ଆଡ଼କୁ ପହଞ୍ଚିଯାଏ ତ ସେ ଯେଉଁ ଦୃଶ୍ୟ ତା ଆଖିରେ ଦେଖେ ତାହା ଦେଖି ଏକଦମ ସ୍ତବ୍ଧ ହୋଇଯାଏ। କାହିଁକି ନା ଗୋବିନ୍ଦ ଧର୍ମେନ୍ଦ୍ର ବାବୁଙ୍କୁ ପାଲରେ ଏଭଳି ଭାବରେ ଦେଖିବାକୁ ପାଏ ଯେଉଁଥିରୁ ସେ ତାଙ୍କ ନିଜକୁ ବାହାର ହିଁ କରିପାରୁନଥାନ୍ତି। ଏପରିକି ତା ସହ ଧର୍ମେନ୍ଦ୍ର ବାବୁ ସେ ପାଲ ସହ ମାଟି ଭିତରକୁ କୁଆଡ଼େ ପୋତି ହେବାରେ ଲାଗିଥାନ୍ତି। ଏହା ଦେଖି ଗୋବିନ୍ଦର ସାହସ ହୁଏ ନାହିଁ ସେ ଯାଇ ଧର୍ମେନ୍ଦ୍ର ବାବୁଙ୍କୁ ବଞ୍ଚାଇବ। କିନ୍ତୁ ସେ ସମୟରେ ଗୋବିନ୍ଦ ଧର୍ମେନ୍ଦ୍ର ବାବୁଙ୍କୁ ବଞ୍ଚାଇବା ପାଇଁ କିଛି ଲୋକଙ୍କୁ ଡାକିବା ପାଇଁ ଗାଁ ଆଡ଼କୁ ଦୌଡ଼ିବାକୁ ଲାଗେ। ଆଉ ଯେତେବେଳେ ଗାଁ ଲୋକଙ୍କୁ ଧରି ସେ ଜାଗା ଉପରେ ପହଞ୍ଚେ ତ ସେଠାରେ ଆଉ ଧର୍ମେନ୍ଦ୍ର ବାବୁ ନଥାନ୍ତି। ଏହା ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାନ୍ତି। ଆଉ ତାପରେ ସେଠାରେ ତାଙ୍କୁ ବହୁତ ଖୋଜାଖୋଜି ମଧ୍ୟ କରାଯାଏ, କିନ୍ତୁ ତାଙ୍କର ସେଠାରେ କିଛି ଅତାପତା ବି ମିଳିଲା ନାହିଁ। ହେଲେ ପ୍ରକୃତରେ ଧର୍ମେନ୍ଦ୍ର ବାବୁ ଗଲେ କୁଆଡ଼େ ଆଉ ତାଙ୍କ ସହ ବାସ୍ତବରେ କ'ଣ ଘଟିଲା ତାହା କାହାକୁ ବି କିଛି ଜଣାପଡ଼ିଲା ନାହିଁ। ତ ଆପଣମାନଙ୍କୁ କ'ଣ ଲାଗୁଛି ସେ ଜାଗାରେ ଧର୍ମେନ୍ଦ୍ର ବାବୁଙ୍କ ସହ କ'ଣ ହୋଇଥିବ ଆଉ ସେ ପ୍ରକୃତରେ ଗଲେ କୁଆଡ଼େ? ତ ବନ୍ଧୁମାନେ, ଇଏ ତ ଥିଲା ଶଙ୍କର ଭାଇଙ୍କ କାହାଣୀ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଠାରେ କୌଣସି କାହାଣୀ ଅଛି ଆମକୁ ପଠାନ୍ତୁ। ତ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଏକ ଲମଟାଙ୍କୁରା କାହାଣୀ ସହ। ସେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।